ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ମୋ ପରିଚୟ ଜଣାଇ ଦେଉଛି। ମୁଁ ଶ୍ରୀ ସନ୍ତୋଷ କୁମାର ପାତ୍ର, ଆସିଷ୍ଟାଣ୍ଟ ଟିଚର, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋୟାଲଟାଙ୍ଗି, କ୍ଲଷ୍ଟର ହେଲା କତାପାଲି, ବ୍ଲକ ମାଥିଲି, ଜିଲ୍ଲା ମାଲକାନଗିରି। ମୁଁ ଆଜି ବିଜ୍ଞାନର ଗୋଟିଏ ବିଷୟକୁ ନେଇ ଭିଡ଼ିଓ ତିଆରି କରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ପିଲାମାନେ, ଆଜି ଆସ ଆମେ ଚତୁର୍ଥ ଶ୍ରେଣୀର ଆମ ଖାଦ୍ୟ ବିଷୟରେ ପଢ଼ିବା। ତୁମେମାନେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, କିନ୍ତୁ କେଉଁ ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟ ସାର ଅଛି, ତାହା ଆମ ଶରୀରର କ'ଣ କ'ଣ ଆବଶ୍ୟକତା ପୂରଣ କରେ, ତାହା ଜାଣିଛ କି ନା? ସେଇଟା ତ ଜାଣିନଥିବ। ତାହେଲେ ଆଜି ଆମେ ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ସାର ଓ ତାହାର ଉପକାର ବିଷୟରେ ଜାଣିବା। ପିଲାମାନେ, ପ୍ରଥମେ ଆମେ ଖାଦ୍ୟ ସାର ଗୁଡ଼ିକର ନାମ ଗୁଡ଼ିକ ଜାଣିବା। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ସେଗୁଡ଼ିକ ମଧ୍ୟରୁ ଆଜି ଆମେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଓ ଜୀବସାର ବିଷୟରେ କିଛି ଜାଣିବା। ବର୍ତ୍ତମାନ ଆମେ ଶ୍ୱେତସାର ବିଷୟରେ କିଛି ଜାଣିବା। ଆମେ ବହୁତ ପ୍ରକାର ଖାଦ୍ୟ ଖାଉଛୁ, କିନ୍ତୁ ସେଗୁଡ଼ିକ ମଧ୍ୟରୁ ପାଟିକୁ ମିଠା ଲାଗୁଥିବା କେତେ ଗୁଡ଼ିଏ ଖାଦ୍ୟ ରହିଛି। ସେହି ପ୍ରକାର ଖାଦ୍ୟକୁ ଶ୍ୱେତସାର ଖାଦ୍ୟ କୁହାଯାଏ। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଇତ୍ୟାଦି ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ। ଏବେ ଆମେ ସ୍ନେହସାର ବିଷୟରେ ଜାଣିବା। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ମଧ୍ୟରୁ ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ପ୍ରକାର ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖେ ଓ ଶରୀରର ଚର୍ବି ବୃଦ୍ଧି କରେ ଏବଂ ଶକ୍ତି ମଧ୍ୟ ଯୋଗାଇଥାଏ। ଏବେ ଆମେ ପୃଷ୍ଟିସାର ବିଷୟରେ ଜାଣିବା। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ମଧ୍ୟରୁ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦିରେ ପୃଷ୍ଟିସାର ଥାଏ। ଏହି ସାର ଆମ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ ଏବଂ ଶରୀରର କ୍ଷୟ ପୂରଣ କରିବାରେ ମଧ୍ୟ ସାହାଯ୍ୟ କରେ। ଏବେ ଆସ ଆମେ ଜୀବସାର ବିଷୟରେ ଜାଣିବା। ଆମେ ଖାଉଥିବା ଖାଦ୍ୟ ମଧ୍ୟରୁ ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜା ମୁଗ, ପିଜୁଳି, ଲେମ୍ବୁ, ଗାଜର ଇତ୍ୟାଦିରେ ଜୀବସାର ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର ମଧ୍ୟ କୁହନ୍ତି। ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟିକୁ ଦେଖି ଖାଦ୍ୟ ସାର ବିଷୟରେ କିଛି ଶିଖିଥିବ ଓ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଖାଦ୍ୟ ସାର ବିଷୟରେ ମଧ୍ୟ ଧାରଣା ଦେବି। ଧନ୍ୟବାଦ।